ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଲ୍ଡ ଓଡ଼ିଆ ବିଶ୍ୱଜିତକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ବିଷୟବସ୍ତୁ ହେଉଛି, ପ୍ଲସ୍ ଟୁ ପରୀକ୍ଷାରେ କି କି ଗାଇଡ଼ଲାଇନ୍ ଗୁଡ଼ିକ ରହିଛି ଏବଂ କେଉଁ କେଉଁ ଜିଲ୍ଲାରେ କେତେ ଗୋଟି ପିଲା ବିଜ୍ଞାନ, ଧନ୍ଦାମୂଳକ ଏବଂ କଳା, ବାଣିଜ୍ୟରେ ପାର୍ଟିସିପେଟ୍ ନେଇଛନ୍ତି, ସେଇ ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଆପଣ ଯଦି ନୂଆ କରି ମୋ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ଏବଂ ଗୋଟେ ଲାଇକ୍ କରନ୍ତୁ। ମାର୍ଚ୍ଚ 1ରୁ ପ୍ଲସ୍ ଟୁ ପରୀକ୍ଷା ଆରମ୍ଭ ହୋଇ ଏପ୍ରିଲ 5 ତାରିଖରେ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ଆଗାମୀ 1 ତାରିଖ ବୁଧବାର ଠାରୁ ବିଜ୍ଞାନ ଏବଂ 2 ତାରିଖ ଠାରୁ ଗୁରୁବାର ଠାରୁ କଳା ଓ ବାଣିଜ୍ୟର ଏବଂ 3 ତାରିଖ ଶୁକ୍ରବାର ଠାରୁ ଧନ୍ଦାମୂଳକ ପରୀକ୍ଷା ଆରମ୍ଭ ହେବ। କିନ୍ତୁ ପ୍ରାକ୍ଟିକାଲ ଗୁଡ଼ିକ କଲେଜ ପକ୍ଷରୁ 1 ତାରିଖରୁ ଆରମ୍ଭ ହୋଇ 10 ତାରିଖରେ ଶେଷ ହୋଇସାରିଛି। ତେବେ ଭଦ୍ରକ, କେଉଁଝର, ବାଲେଶ୍ୱର, ମୟୂରଭଞ୍ଜରେ ମୋଟ 302ଟି ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ 68,047 ଜଣ ପରୀକ୍ଷାର୍ଥୀ ଏବଂ 221ଟି କେନ୍ଦ୍ରରେ ପରୀକ୍ଷା ହେବାର ବ୍ୟବସ୍ଥା ଗୁଡ଼ିକ ରହିଛି। ତେବେ ପ୍ଲସ୍ ଟୁ ପରୀକ୍ଷାରେ ମୋଟ 45,010 ଜଣ ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରିଛନ୍ତି। ସେଥିମଧ୍ୟରୁ ବିଜ୍ଞାନରେ 17,396 ଜଣ ଛାତ୍ରଛାତ୍ରୀ ଏବଂ ବାଣିଜ୍ୟରେ 4248 ଜଣ ଛାତ୍ରଛାତ୍ରୀ ଏବଂ ଧନ୍ଦାମୂଳକରେ 1343 ଜଣ ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରିଛନ୍ତି ବୋଲି ପରିଷଦର ଉତ୍ତରାଞ୍ଚଳ ଉପସଚିବ ଜୟଦେବ ପ୍ରମାଣିକ ଠାରୁ ପ୍ରକାଶ ପାଇଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ 95ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 22,234 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ତେବେ ସେଥିମଧ୍ୟରୁ 14,914 ଜଣ କଳା ଏବଂ 5505 ଜଣ ବିଜ୍ଞାନ, 1104 ଜଣ ବାଣିଜ୍ୟ ଓ 711 ଜଣ ଧନ୍ଦାମୂଳକ ପରୀକ୍ଷା ଗୁଡ଼ିକ ଦେଉଛନ୍ତି ଏବଂ ପରୀକ୍ଷାର୍ଥୀଙ୍କ ପାଇଁ 74ଟି ପରୀକ୍ଷା କେନ୍ଦ୍ର ଗୁଡ଼ିକ, ସେଥିମଧ୍ୟରୁ ନଅଟି ହବ୍ ଅଧୀନରେ ରଖାଯାଇଛି। ଏବଂ ବାଲେଶ୍ୱର ଜିଲ୍ଲାରେ 103ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକ ମଧ୍ୟରୁ 20,585 ଜଣ ପରୀକ୍ଷାର୍ଥୀ ମଧ୍ୟରୁ 13,050 ଜଣ କଳା, 6344 ଜଣ ବିଜ୍ଞାନ, 945 ଜଣ ବାଣିଜ୍ୟ ଏବଂ 106 ଜଣ ଧନ୍ଦାମୂଳକ ପରୀକ୍ଷା ଗୁଡ଼ିକ ଦେଉଛନ୍ତି। ତେବେ ଏହି ପରୀକ୍ଷାର୍ଥୀଙ୍କ ପାଇଁ 66ଟି ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ 11ଟି ହବ୍ ଅଧୀନରେ ଏହା ପରିଚାଳିତ ଗୁଡ଼ିକ ହେଉଛି। ତେବେ ପ୍ଲସ୍ ଟୁ ପରୀକ୍ଷାର ଗାଇଡ଼ଲାଇନ୍ ଗୁଡ଼ିକ ହେଉଛି, ଚାରୋଟି ଜିଲ୍ଲାର ସମସ୍ତ ହବ୍ରେ ପ୍ରଶ୍ନପତ୍ର ପହଞ୍ଚି ସାରିଥିବା ବେଳେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଚଳିତ ବର୍ଷ ପରୀକ୍ଷାକୁ ମୁକ୍ତ, ଅବାଧ ଓ ଶୃଙ୍ଖଳାର ସହ ସମ୍ପନ୍ନ କରାଯିବା ସକାଶେ ପରିଷଦ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ପରୀକ୍ଷା କେନ୍ଦ୍ରରେ ମୋବାଇଲ ବାରଣ କରାଯାଇଛି। ସୁପରିଟେଣ୍ଡେଣ୍ଟ କିମ୍ବା ପରୀକ୍ଷାର କେନ୍ଦ୍ରରେ କୌଣସି ବି କର୍ମଚାରୀଙ୍କ ଦ୍ୱାରା ମୋବାଇଲ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ ହୋଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଯିବାର ବ୍ୟବସ୍ଥା ମଧ୍ୟ ହୋଇଛି। ଚଳିତ ବର୍ଷ କପି ରୋକିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ଜଗି ରଖି ଏକ୍ଜାମ୍ ଗୁଡ଼ିକୁ ନିଶ୍ଚୟ ଦିଅନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟିଏ ଭଲ ଲାଗିଥିବ, ତେବେ ସାଙ୍ଗସାଥିମାନଙ୍କ ସହ ସେୟାର କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।